बैगन ଶଳା ଏବେ ବାହାଘର ସିଜିନ୍ ଚାଲିଛି, ଯିଏ ଯୁଆଡ଼େ ସବୁ ବାହା ହେଉଛନ୍ତି, ମୁଁ ଏକା ବାଡ଼ୁଅ ଅଛି। କ'ଣ କରିବା? ଏମିତି କ'ଣ ଗୋଟେ କରିବାକୁ ପଡ଼ିବ, ଯେମିତି କଲେ ଘର ଲୋକ ମୋ ବାହାଘରକୁ ଚିନ୍ତା କରିବେ। କ'ଣ ଗୋଟେ ତ କରିବାକୁ ପଡ଼ିବ ନିହାତି, ନହେଲେ ତ ମଣିଷ ବାହା ହିଁ ହେଇପାରିବନି। ଜୀବନ ସାରା ଏମିତି ଅଥଡ଼ା ହିଁ ରହିବାକୁ ପଡ଼ିବ। ଯାହା ହେଲେ ଗୋଟେ ଉପାୟ ବାଛିବାକୁ ପଡ଼ିବ। କ'ଣ କରିବି ମୋତେ କାହିଁ ଲାଗୁନି ମୁଁ ମୋ ଜୀବନରେ କ'ଣ ଗୋଟେ କଲା ଭଳିଆ। ଗୋଟେ କାମ କରିବା, କେଉଁଠୁ ଗୋଟେ ଟେକିକି ଆଣିବା ହାରି। ବେଡ଼ି ଜାଡ଼ି ହଉ ପଛେ ଚଳିବ। ସେଇଆ କରିବାକୁ ପଡ଼ିବ ଆଉ। ନହେଲେ ଆଉ ତ୍ରାହି ନାହିଁ।